তো সুন্দরী রূপকু পরিত্যাগ করি রাজ্য আসিল রূপকু করিব ধারণ। স্তর যুগলয় উৎকট বলর ধরি দেই জীব কহিব ধুলার গোপ স্তন্যভার করিব গোপর গোপাল। ଆଉ ତୋ ସ୍ତନରୁ କଲେ କ୍ଷୀରପାନ ନିଶ୍ଚୟ ଶଯ୍ୟାଶାୟୀ ହେବ ସେଇ ନନ୍ଦର ନନ୍ଦନ। ତାପରେ କହିବ ଦେବର୍ଷି ନାରଦ ହେ କଂସ ମନେ ପକା ଅଛନ୍ତି ତୋର ସରବଲ୍ଲଭୀର ସନ୍ଧ୍ୟା ସପଟ ଅଘା ବକା ତୁଣା ଯେ ଧେନୁକା ଏକ ଶବ୍ଦ ସେଇ ମଧୁର ରାଜ୍ୟରେ ଅଛନ୍ତି ସେମାନେ ଅଙ୍ଗିରା ନଦୀ କୂଳ ବିଜୟ ବନରେ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ସିଦ୍ଧ ମନ୍ତ୍ର ଜପି କଲି ଆମନ୍ତ୍ରଣ ସରମଲ୍ଲଭୀରେ ଅଙ୍ଗିରା ନଦୀ କୂଳ ବିଜୟ ବନ ପରିତ୍ୟାଗ କରି ଆସିଥିଲେ ମୋର ସରମଲ୍ଲଭୀରେ। ସେମାନଙ୍କୁ ମଧ୍ୟ ଆଦେଶ ଦେଇଛି ସୁର ସରମଲ୍ଲଭୀର କଂସ ଆଦେଶରେ ଯିବ ତୁମେ ମଧୁରାରୁ ଗୋପ ମହାରାଜ ପରେ ପରେ କୌଶଳେ ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦନ ନନ୍ଦନେ ବୀର ଦର୍ପେ ଫେରି ଆସିବ କଂସାସୁର ପାଶୁ। ମହାରାଜ ମହାମନ୍ତ୍ରୀ ମହାରାଜ ଭୂତନା ଏବଂ ସରମଲ୍ଲଭୀର କାର୍ଯ୍ୟ ହାସଲ କରି ନିଶ୍ଚୟ ଫେରି ଆସିବେ ତ মোহরি সমীপে অবিশ্বাস কিম্পা যাবে বলে মহারাজ অবিশ্বাস কিম্পা যাবে যারেন্দ্র বিদ্যা তরঙ্গমা সেই পুতরা সুন্দরী আর সাথে যাইছন্তি সরমল্লভীর। নিশ্চয় নিশ্চয় মহারাজ দ্রুত কার্য হয়ে অচিরে করিবে কাবে। নন্দরাজা মা বাপাটা তো শুনিବାକୁ ପାଇବନି କେବେ ମହାରାଜ ଆଜି ସୂର୍ଯ୍ୟାସ୍ତ ହେବ ତୋ ପୁଅର ଅନ୍ତିମ ଦିବସ ଦେଖିବି ଦେଖିବି ନନ୍ଦ ଯଶୋଦା କିଏ ତୋ ପୁଅମାନଙ୍କୁ ରକ୍ଷା କରିବ ପୁତନା ଏବଂ ସରମଲ୍ଲ ହସ୍ତ। ମହାମନ୍ତ୍ରୀ ମହାରାଜ ନିଶ୍ଚୟ କାର୍ଯ୍ୟ ହାସଲ କରି ପୁତନା ଏବଂ ସରମଲ୍ଲଭୀର ବୀର ଦର୍ପେ ଫେରି ଆସିବେ ମୋରି ସମକ୍ଷରେ। ନିଶ୍ଚୟ ମହାମନ୍ତ୍ରୀ ମହାରାଜ କଣ କହି ଯାଇଥିଲା ସେଇ ଦୈବ ଭାଇ ମହାରାଜ ଦୈବ ଭାଇ ସଙ୍ଗତେ ପୁଏଟି ତୁଳି କନ୍ୟା ହଁ ମହାରାଜ ସନ୍ତାନ ପୁତ୍ର ହେବା ପରିବର୍ତ୍ତେ ଜନ୍ମିଥିଲା ଏକ କନ୍ୟା। ଆଉ ଚାମୁଣ୍ଡାକୁ ପ୍ରବୋଧିର ଯେତେବେଳେ ସେ କନ୍ୟାକୁ ନିକ୍ଷେପିଲେ ହର୍ମକୁଣ୍ଡ ମଧ୍ୟରେ ହଠାତ୍ ପ୍ରଚଣ୍ଡ ବେଗରେ ଅଗ୍ନିସ୍ଫୁଲିଙ୍ଗ ସମ ଠୁକିଗଲା ଅନନ୍ତ ଆକାଶ ମଧ୍ୟରେ। ପରେ କହିଗଲା ରେ ରେ କଂସ তোতে বধিব যে বড় সেই গোপরে নন্দরাজ